କୃଷି ମନ୍ତ୍ରୀଙ୍କ ଜିଲ୍ଲାରେ ୟୁରିଆ ଅଭାବ। ଗୋଟିଏ ପଟେ ବିଳମ୍ବରେ ବର୍ଷା ଆସିବା କାରଣରୁ ଚାଷୀ ବିଲରେ ତଳି ରହୁଥିବା ବେଳେ ୟୁରିଆ ସାରର ଅଭାବ ଚାଷୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ସରକାରୀ ରିପୋର୍ଟ ଅନୁଯାୟୀ ଚଳିତ ବର୍ଷ ସେପ୍ଟେମ୍ବର ମାସ ସୁଦ୍ଧା ଜିଲ୍ଲାକୁ ମୋଟ 5756 ମେଟ୍ରିକ୍ ଟନ୍ ୟୁରିଆ ସାରର ଆବଶ୍ୟକତା ରହିଛି। ତେବେ ଏଯାଏ ମାତ୍ର 3334 ମେଟ୍ରିକ୍ ଟନ୍ ୟୁରିଆ ସାର ସମବାୟ ସମିତି ଓ ଖୁଚୁରା ବଜାରରେ ଉପଲବ୍ଧ ରହିଛି। ଅନ୍ୟପଟେ ଜିଲ୍ଲାର ଏହି ସାର ଅଭାବର ଫାଇଦା ନେଇ କେତେକ ବ୍ୟବସାୟୀ ଚଢ଼ା ଦରରେ ସାର ବିକ୍ରି କରୁଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଲକଡାଉନ ଯୋଗୁଁ ମଲା ଚାରା ରହୁଛୁ, ସରକାର କହିଲେ ସାର ଦେବେ, ସାର 250 ଟଙ୍କାରେ ଲେଖା ଦେବେ ବୋଲି, ବର୍ତ୍ତମାନ 500 ଟଙ୍କାରେ ଆମେ ସାର ଆଣିକି ଦେଉଛୁ, ସରକାର କୌଣସି କିଛି ବୁଝୁନାହିଁ। ଆଜ୍ଞା, ଆମେ ଚାଷୀ ଲୋକ କିଛି ପାଉନାହୁଁ, ଆମେ ବର୍ଷା ନଥିବା ଯୋଗୁଁ ମଲା ତଳି ରହୁଛୁ ସୋସାଇଟିରୁ। ଆଜ୍ଞା, ଆମେ କିଛି ଆମେ ପାଉନାହୁଁ, ସାର ପିଡ଼ିଆ କିଛି ଦେଉନାହାନ୍ତି ସରକାର, ଆମେ ତୁମେ ହଇରାଣ ହେଉଛୁ ଆଉ କ'ଣ। ମୁଁ ପିଡ଼ିଆ ପାଇଁ ସୋସାଇଟିକି ଆସିଥିଲି, ସୋସାଇଟି ତାଲା ବନ୍ଦ ଥିବାରୁ ମୁଁ ବାହାରୁ ଯେଉଁଟା 266.50 ଟଙ୍କା ଲେଖାଯାଇଛି ସେ ପିଡ଼ିଆଟା ମୁଁ ବାହାରୁ 450 ଟଙ୍କାରେ କିଣିଲି। କିନ୍ତୁ ଚଷା ଲୋକ ଏଇ ଲକଡାଉନ ସମୟରେ ପଇସା ପତ୍ର ଅଭାବ ଥିଲା ଟାଇମ୍ରେ ଆମେ 450 ଲେଖେ ପିଡ଼ିଆ କିଣିକି କେତେଟା ପିଡ଼ିଆ ପକେଇବୁ ଆମ ବିଲରେ। ତେବେ କଳାବଜାରୀ ରୋକିବା ପାଇଁ ଚଳିତ ବର୍ଷ ନୟାଗଡ଼ ଜିଲ୍ଲାରେ 157 ସମବାୟ ସମିତି ଜରିଆରେ ମୋଟ 8000 ଟନ୍ ୟୁରିଆ ସାର ଯୋଗାଇବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ତେବେ ଏପର୍ଯ୍ୟନ୍ତ ଏହି ଲକ୍ଷ୍ୟ ପୂରଣ କରାଯାଇନଥିବା ସମବାୟ ସମିତି ଅଧିକାରୀ ସ୍ୱୀକାର କରିଛନ୍ତି। ତେବେ ନୟାଗଡ଼ ଜିଲ୍ଲାରେ ସାର ଗଚ୍ଛିତ ରଖିବାକୁ କୌଣସି ବ୍ୟବସ୍ଥା ନଥିବାରୁ ଚାଷୀମାନେ ସାର ପାଇଁ ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲା ଉପରେ ନିର୍ଭର କରୁଥିବା ଜଣାପଡ଼ିଛି। ଅନ୍ୟପଟେ ଜିଲ୍ଲାରେ ସାରର ଅଭାବୀ ବିକ୍ରି ନେଇ ସ୍ଥାନୀୟ ବିଜେପି ନେତାମାନେ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ତେବେ ସ୍ଥାନୀୟ ଅଞ୍ଚଳରେ ସାର କଳାବଜାରୀକୁ ନେଇ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ପତ୍ର ଲେଖାଯାଇଛି, ଖୁବ୍ ଶୀଘ୍ର ଏନେଇ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲା କୃଷି ଅଧିକାରୀ କହିଛନ୍ତି। ସୋସାଇଟିକୁ ପିଡ଼ିଆ ଆସୁନି, ପିଡ଼ିଆ ବସ୍ତାରେ ପ୍ରିଣ୍ଟ ରହୁଛି 260.66 ଟଙ୍କା, ବାହାରେ ଲୋକମାନଙ୍କୁ ଚାଷୀମାନଙ୍କୁ ବିକୁଛନ୍ତି, ବ୍ଲାକରେ ବିକୁଛନ୍ତି 450 ଟଙ୍କା 440 ଟଙ୍କା ଲେଖେ। ଆମର ନୟାଗଡ଼ ଜିଲ୍ଲାରେ 157 ସୋସାଇଟିକୁ ସାର ଯୋଗାଇବାର ବ୍ୟବସ୍ଥା ପାଇଁ ଆମକୁ ନିର୍ଦ୍ଦେଶ ଥିଲା। ତା ଭିତରୁ ଆମର ଗୋଟିଏ ହଉଛି ମାର୍କଫେଡ୍, ଗୋଟେ ଏଜେନ୍ସି ମାର୍କଫେଡ୍ ଦ୍ୱାରା ହିଁ ଆମର ସାର ଯିବ। ମାର୍କଫେଡ୍ରେ ଯାହା ସାର ଆସିଛି ଆଜି ସୁଦ୍ଧା ଆମର 103 ସୋସାଇଟିକୁ 1197.925 ଟନ୍ର ସାର ଆମେ ଯୋଗାଇବାରେ ସକ୍ଷମ ହେଇଛୁ। ଆଉ ଏବଂ ସାର ଆଜିର ଦିନରେ ମାର୍କଫେଡ୍ ଗୋଡାଉନ୍ ଇନଚାର୍ଜଙ୍କ ଆମର ସେପ୍ଟେମ୍ବର ମାସ ସୁଦ୍ଧା ଆମେ 5765 ମେଟ୍ରିକ୍ ଟନ୍ ୟୁରିଆ ସାର ଦରକାର ହେବାର ଆବଶ୍ୟକତା ଥିଲା, ଆଉ ତା ସେ ଏପର୍ଯ୍ୟନ୍ତ ଆମେ 3334 ମେଟ୍ରିକ୍ ଟନ୍ ପାଇଛୁ ଏବଂ ଯେଉଁ 2431 ମେଟ୍ରିକ୍ ଟନ୍ ପାଇବା କଥା ସେଥିପାଇଁ ଆମେ ସରକାରଙ୍କୁ ଲେଖୁଛୁ, ଆମ ଡାଇରେକ୍ଟରଙ୍କୁ ଲେଖୁଛୁ ଏବଂ ଯଥାଶୀଘ୍ର ସେ ମିଳିଲେ ଆମର ଯାହା ଆମ ଜିଲ୍ଲାରେ କିଛି ଅଭାବ ଅଛି ୟୁରିଆ ସାର ତାକୁ ଆମେ ପୂରଣ କରିପାରିବୁ ବୋଲି ଆଶା କରୁଛୁ। ଖାଲି ନୟାଗଡ଼ କାହିଁକି, ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ସାରର କୃତ୍ରିମ ଅଭାବ ଦେଖାଦେଇଛି। ତେବେ ଖୋଦ କୃଷି ମନ୍ତ୍ରୀଙ୍କ ଜିଲ୍ଲାରେ ଚାଷୀମାନେ ସମସ୍ୟା ଭୋଗୁଥିବା ବେଳେ କେବେ ପ୍ରଶାସନ ପକ୍ଷରୁ ଏନେଇ ପଦକ୍ଷେପ ନିଆଯିବ ଓ କଳାବଜାରୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।